ପାକିସ୍ତାନରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ବିରୋଧୀଙ୍କ ସହ ହାତ ମିଳାଇଛନ୍ତି କି ପାକ୍ ସେନା ମୁଖ୍ୟ? ପାଳି ଶେଷ କରିବା ପୂର୍ବରୁ କ୍ଷମତାର ଖେଳ ପଡ଼ିଆରୁ ବିଦା ହୋଇପାରନ୍ତି ଇମ୍ରାନ। ସରକାରରେ ସବୁବେଳେ ହସ୍ତକ୍ଷେପ କରିଆସିଛି ପାକ୍ ସେନା। ଏବେ ଅନିଶ୍ଚିତତା ମଧ୍ୟରେ ପାକିସ୍ତାନର ରାଜନୈତିକ ଭବିଷ୍ୟତ। ଖେଳ ପଡ଼ିଆରେ ଚୌକା ଛକା ମାରି ସଫଳ ହୋଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ରାଜନୀତିରେ କିନ୍ତୁ ପୁରା ବୋଲ୍ଡ। ପାଳି ସରିବା ପୂର୍ବରୁ ବିଦା ହୋଇପାରନ୍ତି ପାକ୍ ରାଜନୀତିର ଖେଳ ପଡ଼ିଆରୁ, କାରଣ ସେ ଦେଶ ଚଳାଇବାରେ ସବୁ ଦିଗରୁ ଫେଲ୍ ମାରିଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରୁ ଉଠିଯାଇଛି ପାକ୍ ସେନାର ହାତ। ଏକ ସ୍ୱତନ୍ତ୍ର ଦେଶ ହେବା ପରଠୁ ହିଁ ପାକିସ୍ତାନ ରାଜନୀତିରେ ସବୁବେଳେ ବଡ଼ ଭୂମିକା ତୁଲାଇ ଆସିଛି ସେ ଦେଶର ସେନା। ଯିଏ ବି ପ୍ରଧାନମନ୍ତ୍ରୀ ଆସନରେ ବସିଛି ତାକୁ ସେନା କଥାରେ ପରିଚାଳିତ ହେବାକୁ ପଡ଼ିଛି, ନହେଲେ ହାତ ଧୋଇବାକୁ ପଡ଼ିଛି କ୍ଷମତାରୁ। ଏବେ ଇମ୍ରାନ ଖାନଙ୍କର ହେବାକୁ ଯାଉଛି ସମାନ ଅବସ୍ଥା। ଇମ୍ରାନ ଖାନ ପାକ୍ ସେନାକୁ ନିଜ ପକ୍ଷରୁ ନେବା ପାଇଁ ବର୍ତ୍ତମାନର ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକଳାପକୁ 2 ବର୍ଷ ବୃଦ୍ଧି କରିଥିଲେ। ମାତ୍ର ବାଜୱା ତଥା ସେନା ଇମ୍ରାନଙ୍କ ପକ୍ଷ ନେବା ବଦଳରେ ଏବେ ତାଙ୍କୁ କ୍ଷମତାରୁ ହଟାଇବାର କାରଣ ପାଲଟିଛନ୍ତି। ଇମ୍ରାନ ଖାନ ପାକ୍ ସେନା ମୁଖ୍ୟଙ୍କ ସହ ବିଭିନ୍ନ କାରଣରୁ ପଙ୍ଗା ନେଇ ଏବେ ଅଡ଼ୁଆରେ। ଏବେ ବିରୋଧୀ ଦଳଗୁଡ଼ିକ ଇମ୍ରାନଙ୍କ ବିରୋଧରେ ପାକ୍ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଥିବା ବେଳେ ତା ପୂର୍ବରୁ ତାଙ୍କୁ ପଦବୀରୁ ଇସ୍ତଫା ଦେବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି ସେନା ମୁଖ୍ୟ କମର ଜାଭେଦ ବାଜୱା। ବାଜୱାଙ୍କର ଏପରି ଆଚରଣରେ ପ୍ରତିଶୋଧ ପରାୟଣ ହୋଇ ଭାରତର ମୋଦି ସରକାରଙ୍କ ସଫଳ ବିଦେଶ ନୀତି ଏବଂ ଭାରତୀୟ ସେନାକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଇମ୍ରାନ। ଭାରତୀୟ ସେନାର ପ୍ରଶଂସା ପରୋକ୍ଷରେ ପାକ୍ ସେନାକୁ ଅପମାନ ଓ ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ। ତେବେ ବିରୋଧୀ ଦଳର ସାଂସଦଙ୍କ ସହ ଇମ୍ରାନଙ୍କ ନିଜ ଦଳର ପାଖାପାଖି 34 ଜଣ ସାଂସଦ ହାତ ମିଳାଇଥିବାରୁ ସେମାନଙ୍କ ସଭ୍ୟ ପଦ ରଦ୍ଦ କରିବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଇମ୍ରାନ ଖାନ। ଏପରିକି ସରକାରରେ ତାଙ୍କର ସହଯୋଗୀ ଥିବା ଦଳଗୁଡ଼ିକ ମଧ୍ୟ ଏବେ ବିରୋଧୀ ଶିବିରରେ। ଆସନ୍ତା 28 କିମ୍ବା 29 ତାରିଖ ଦିନ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବେ ସେ। ଏବେ ପାକିସ୍ତାନରେ ଦେଖାଦେଇଥିବା ସରକାର ବିରୋଧୀ ଅସ୍ଥିରତା ପଛରେ ସେନାର ହାତ ଥିବା ଜାଣି ପରିସ୍ଥିତି ସମ୍ଭାଳିବାର ଶେଷ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତା ନଭେମ୍ବରରେ ସେନା ମୁଖ୍ୟ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେଲେ ସେହି ପଦବୀରେ ଇମ୍ରାନ ନିଜର ବନ୍ଧୁ ତଥା ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦକୁ ସେନା ମୁଖ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ମାତ୍ର ଏହା କରିବାକୁ ଦେବେନି ବାଜୱା, ବରଂ ସବୁଆଡ଼ୁ ବିରୋଧର ଶିକାର ହୋଇ ଇମ୍ରାନ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ପାକି ସମର୍ଥକ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ପାରନ୍ତି, କିମ୍ବା ପୁଣି ଥରେ ନିର୍ବାଚନର ସାମ୍ନା କରିପାରେ ପାକିସ୍ତାନ, କିମ୍ବା ବାକି ସମୟ ତକ ସେନା ଶାସନ କ୍ଷମତାକୁ ଆସି ପୁଣି ପାକିସ୍ତାନର ଇତିହାସକୁ ଦୋହରାଇ ପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।